ସାମ୍ନାରେ ଥିବା ବ୍ୟକ୍ତି କେବଳ 90 ସେକେଣ୍ଡରେ ଆପଣଙ୍କ ସବୁ କଥା ମାନିବା ପାଇଁ ରେଡ଼ି ହୋଇଯିବ, ଯଦି ତୁମେ ଏ କନସେପ୍ଟକୁ ବୁଝିପାରିବ। ଏ ହେଉଛି day 2 of 30 days of monk mode challenge. Next time ଯେତେବେଳେ ଆପଣଙ୍କୁ କାହାକୁ ମନେଇବାର ଅଛି ୟା କିଛି କାମ କରାଇବାକୁ ଚାହୁଁଛନ୍ତି, ତାଙ୍କୁ ସିଧାସଳଖ କହିବା ପରିବର୍ତ୍ତେ "ଭାଇ, ମୋର ଗୋଟେ କାମ ଅଛି, କରିଦେବ?" ୟା ପୁଣି "ଭାଇ, ଆପଣଙ୍କ ପାଖରେ ମୋର କିଛି କାମ ଅଛି", ଏହିପରି ପୁରୁଣା ଘିସାପିଟା ସେଣ୍ଟେନ୍ସ ୟୁଜ୍ କରିବା ପରିବର୍ତ୍ତେ ସବୁଠୁ ଫାଷ୍ଟ ବଡ଼ ଚାଲାକର ସହିତ ତାଙ୍କ ଉପରେ ଟ୍ରେଡ୍ ବିଲିଫ୍ ୟା ଆଟିଟ୍ୟୁଡ଼ର ଲେବୁଲ୍ ଲଗାଇ ଦିଅ, ଯାହା ଆପଣ କରୁଥିବା ରିକ୍ୱେଷ୍ଟ ସହିତ ରିଲେଟେବୁଲ୍ ହୋଇଥିବ। ଫର୍ ଏକ୍ଜାମ୍ପଲ୍, ଯେମିତି ତୁମେ ହଷ୍ଟେଲରେ ରହୁଛ, ତୁମର ଜଣେ ସିନିୟର ଭାଇ ତୁମ ଗାଡ଼ି ନେଇକି ଯାଆନ୍ତି, ହେଲେ ସେ କେବେ ବି ତେଲ ପକାନ୍ତି ନାହିଁ। ତାଙ୍କୁ ସିଧାସଳଖ କହିବା ପରିବର୍ତ୍ତେ "ଭାଇ, ଗାଡ଼ି ନେଲା ବେଳେ ତେଲ ପକାଇ ଦିଅ", ତାକୁ ଏମିତି କୁହ, "ଭାଇ, ମୁଁ ଆପଣଙ୍କ ଭିତରେ ଗୋଟେ ଜିନିଷ ନୋଟିସ୍ କରିଛି। ଆପଣ ସବୁ ଜିନିଷକୁ ବିଲକୁଲ ଅର୍ଗାନାଇଜ୍ ଭଳି ରଖୁଛ। ସେ ଆପଣଙ୍କ କପଡ଼ା ହେଉ, ବୁକ୍ ହେଉ, ସବୁ ଜିନିଷ ଠିକ୍ ଟାଇମ୍ରେ କରୁଛ। ଏ କାମ ସମସ୍ତଙ୍କ ଦ୍ୱାରା ହୋଇପାରିନଥାଏ। ଏ ହଷ୍ଟେଲରେ ବାକି ପିଲା ବି ରହୁଛନ୍ତି, ତାଙ୍କ କପଡ଼ା ଅର୍ଗାନାଇଜର ହୋଇନଥାଏ, ତାଙ୍କ ବୁକ୍ସ, ବ୍ୟାଗ୍ ଆଡ଼େ ସାଡ଼େ ପଡ଼ିଥାଏ, ନା ଠିକ୍ ଟାଇମ୍ରେ କଲେଜ ଯାଆନ୍ତି, ନା ପାଠ ପଢ଼ନ୍ତି।" ଏ ଜିନିଷ ଦେଖାଯାଉଛି ସାମ୍ନାରେ ଥିବା ବ୍ୟକ୍ତି